ଅଣ୍ଡା ବିରିୟାନୀ ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସମସ୍ତଙ୍କୁ ଲାଗେ କି ଅଣ୍ଡା ବିରିୟାନୀ ବନେଇବା ବହୁତ କଷ୍ଟ। ଆଜି ଆମେ ବନେଇବା ବହୁତ କମ୍ ଟାଇମ୍ରେ, କଢ଼େଇରେ ଆଉ ବହୁତ ଟେଷ୍ଟି ଏଗ୍ ବିରିୟାନୀ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ୍ ଲାଇଫ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ରେସିପି। ପ୍ରଥମେ ମୁଁ ଏଇଠି 1 କପ୍ ବାସୁମତୀ ଚାଉଳକୁ 10 ମିନିଟ୍ ଭିଜେଇ ତାକୁ ମୁଁ ଛାଣି ନେଇଛି। ଆଉ 3ଟି ଆଳୁ ନେଇଛି, 4ଟି ଅଣ୍ଡା ନେଇଛି, 2ଟାକୁ ମୁଁ ସିଝେଇ ନେଇଯାଇଛି। ମସଲା ପାଇଁ ଏଠି 8-10 ଗୋଲା ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, 3-4ଟି କଞ୍ଚା ଲଙ୍କା ନେଇଛି, ଆଉ 2ଟି ବଡ଼ ପିଆଜକୁ କାଟି ଏମିତି ମୁଁ ଖୋଲି ରଖିଛି, ଆଉ ଗୋଟେ ଛୋଟ ପିଆଜ ମୁଁ ତାକୁ କୁଚେଇ ନେଇଯାଇଛି, ଗୋଟେ ଟମାଟୋ ନେଇଛି, ଆଉ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ 50 ଗ୍ରାମ ଦହି ନେଇଛି। ଏବେ ମୁଁ ଏଇଠି ପିଆଜଟାକୁ ଫ୍ରାଏ କରି ନେଉଛି। ଆପଣମାନେ ଧ୍ୟାନ ରଖିବେ ଯେମିତି ପିଆଜଟା ଅଧିକ ଏଠି ପୋଡ଼ି ନଯାଏ। ତ ମୁଁ ଏଠି ଅଣ୍ଡା ଆଳୁରେ କିଛି ଲୁଣ ଆଉ କିଛି ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେଇ ଏଇଟାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଏଇଠି ଅଣ୍ଡାଟାକୁ ଟିକେ ହାଲକା ଫ୍ରାଏ କରିବି ଆଉ ଆଳୁଟାକୁ ଟିକେ ଅଧିକ ଫ୍ରାଏ କରିବି, ଯେମିତିକି ତା'ର କ୍ରିସ୍ପିନେସ୍ ରହିବ। ଏବେ ମୁଁ ମସଲା ପ୍ରସ୍ତୁତ କରିବି। ତା ପାଇଁ ମୁଁ ଏଇଠି ଏଇସବୁ ଗୋଟା ଗରମ ମସଲା ନେଇଯାଇଛି। ଏବେ ମୋର ତେଲ ଟିକେ ଗରମ ହେଇଯାଇଛି, ମୁଁ ସେଥିରେ ମସଲା ଗୁଡ଼ାକ ଦେଇଦେଇ ସେଟାକୁ ଟିକେ ସମୟ ଫ୍ରାଏ କରିନେବି। ତାପରେ ମୁଁ ଏଇଠି ପିଆଜ ଦେଇଦେଉଛି। ପିଆଜକୁ ଟିକେ ସମୟ ଫ୍ରାଏ କଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ସେଇଟା ଟିକେ ଫ୍ରାଏ ହେଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଦେଉଛି। ତା ଦେହରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ନେଇ ସେଇଟାକୁ ମୁଁ ଟିକେ ଭଲସେ ଫ୍ରାଏ କରିବି। ତା ସହିତ ଟିକେ ପାଣି ଦେଇଦେବି, କାହିଁକିନା ମୁଁ ଏଠି ତେଲ କମ୍ ନେଇଛି। ତ ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋରେ ଟିକେ ଲୁଣ ଆଉ ଟିକେ ପାଣି ଦେଇ ସେଇଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ିଦେବି। ଏବେ ଏଠି 5 ମିନିଟ୍ ହେଇଯାଇଛି, ମସଲା ବି ମୋର ଭଲସେ ହେଇଯାଇଛି। ଏବେ ମୁଁ ଏଇଥିରେ 1 ଚାମଚ ବିରିୟାନୀ ମସଲା ଦେଇଦେଉଛି। ବିରିୟାନୀ ମସଲାକୁ ମୁଁ ଭଲସେ କଷି ସାରିବା ପରେ ଏବେ ମୁଁ ଫେଣ୍ଟି ରଖିଥିବା ଦହି ଦେଇଦେବି। ଆଉ ଦହିଟାକୁ ଲଗାତାର ଚଲେଇବି, କାହିଁକିନା ଲେଟ୍ କଲେ ପୁଣି ଦହି ଫାଟିଯିବ। ଏବେ ଆପଣମାନେ ଦେଖିପାରୁଥିବେ କି ଏଥିରେ କଲର୍ ବି ଭଲ ଆସିଯାଇଛି। ଦହିଟା ବି ଆମର ମସଲା ସହିତ ଭଲସେ ମିଶି ଯାଇଛି। ଏବେ ମୁଁ ତାକୁ ଘୋଡ଼େଇ ଆଉ 5 ମିନିଟ୍ ଛାଡ଼ିଦେବି। ତ 5 ମିନିଟ୍ ପରେ ଏଇଠି ମୋର ମସଲାଟା ପୁରା ଭଲସେ ହେଇଯାଇଛି। ଏବେ ମୁଁ ଏଇଠି ଗ୍ୟାସ୍ ବନ୍ଦ କରି ଏବେ ଆମେ ଲେୟାରିଂ କରିବା। ପ୍ରଥମେ ଏଠି ତଳ ଲେୟାରରେ ମୋର ମସଲା ରହିବ, ତାପରେ ମୁଁ ଏଇଠି ଅଣ୍ଡା ଆଳୁ ଦେଇଦେବି। ଅଣ୍ଡା ଆଳୁ ଦେଇସାରିବା ପରେ ମୁଁ ଯେଉଁ ଭାଜି ରଖିଥିବା ପିଆଜ ଦେବି। ତ ଏଠି ଏବେ ଗ୍ୟାସ୍ ବନ୍ଦ ଅଛି, ତ ମସଲା ଜଳିବାର ବି ଚାନ୍ସ ନାହିଁ। ତ ଏଠି ମୁଁ ପିଆଜ ଭଲସେ ଦେଇ ସାରିଲା ପରେ ସେଥିରେ ମୁଁ କାଟି ରଖିଥିବା ମୋର ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେବି। ଏଠି ପୁଦିନା ପତ୍ର ଟିକେ ଅଧିକ ଦେଲେ ତା'ର ଫ୍ଲେଭର୍ ଭଲ ଆସେ। ମୁଁ ଏବେ ଚାଉଳଟାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବି। ତା ଉପରେ ପୁଣି ମୁଁ ଅଣ୍ଡା ଆଳୁ ରଖିଥିବା ସେଇଟାକୁ ଦେଇଦେବି, ଆଉ କିଛି ଭଜା ପିଆଜ ଥିଲା ସେଇଟାକୁ ବି ଦେଇଦେବି, ଆଉ ପୁଦିନା ପତ୍ର ଧନିଆ ପତ୍ରର ଆଉ ଗୋଟେ ଲେୟାର୍ ଦେଇଦେବି। କାଟି ରଖିଥିବା 2ଟି କଞ୍ଚା ଲଙ୍କା ଦେଇଦେବି ଆଉ ଉପରେ ଟିକେ ବିରିୟାନୀ ମସଲା ପକାଇଦେବି। ତାପରେ 1 ଚାମଚ ଘିଅ ଦେଇଦେବି। ମୁଁ ମସଲା ପାଇଁ ଲୁଣ ପକାଇଥିଲି, ଏବେ ଚାଉଳ ପାଇଁ ମୁଁ ଏବେ ଲୁଣ ପକାଇଲି। ଏବେ ମୁଁ ଏଇ କପ୍ରେ 1 କପ୍ ଚାଉଳ ନେଇଥିଲି, ତ ତା ପାଇଁ ମୁଁ ଏଠି 2 କପ୍ ପାଣି ନେଉଛି। ପାଣିଟାକୁ ଧ୍ୟାନ ରଖିବେ, ମଝିରେ ଡାଇରେକ୍ଟ ଦେବେନି, ସାଇଡ଼୍ରେ ଦେଲେ ଆଉ ଏଇଟା ମସଲାଟା ଠିକ୍ସେ ରହିବ। ଏବେ ଆମେ ଗ୍ୟାସ୍ ଚାଲୁ କରି ଆମର ଘୋଡ଼ଣୀଟା ଢାଙ୍କି ଦେବା। ଏଇଟାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଏଠି ପାଣିଟା ଫୁଟିଗଲା ପରେ ହାଫ୍ କଭର୍ କରି 20 ମିନିଟ୍ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଯାଇଛି। ମୁଁ ଏବେ ଚେକ୍ କରିବି କି ଆମର ଏଠି ତଳେ ପାଣି ଅଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ କି ଛୁରୀରେ ପାଣି ଲାଗୁନି, ତାମାନେ ଆଉ ପାଣି ନାହିଁ ତଳେ। ଆଉ ଏଠି ଆମର ବିରିୟାନୀଟା ବି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିବି। ଆଉ ଏଠି ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏବେ ଆଉ ଡେରି ନକରି ଶୀଘ୍ର ଶୀଘ୍ର ସର୍ଭ କରିବା ଆମର ଟେଷ୍ଟି ଟେଷ୍ଟି ବିରିୟାନୀ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.